ଆଜି ବାବା ଘରକୁ ଚିଙ୍ଗୁଡ଼ି ମାଛ ଆଣିଥିଲେ। ଚିଙ୍ଗୁଡ଼ି ମାଛ ଦେଖିକି ଛୁଆଦିନେ ମମି ଗୋଟେ ଆଇଟମ୍ ବନାନ୍ତି, ସେଇଟା ମନେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ଯାଇକି ବାରିରୁ ପୋଇ କାଟିକି ଆଣିଥିଲୁ। ପୋଇ ଆଉ ଚିଙ୍ଗୁଡ଼ି ମାଛ ରାଇରେ ଆଳୁ, ସାରୁ, ଦେଶୀ ଆଳୁ, ଶିମ୍ବ, କଖାରୁ ସାଙ୍ଗରେ ବାଇଗଣ ଆଉ ବଡ଼ି ତ ମେନ୍ ଇନଗ୍ରିଡ଼ିଏଣ୍ଟ ଥାଏ ଏଇ ଆଇଟମ୍ ପାଇଁ। ସବୁ ପରିବାକୁ ଏଇପରି ଛୋଟ ଛୋଟ ପିସ୍ରେ କାଟିକି ରେଡ଼ି କରିବେ ଆଉ ବାଇଗଣଟା ସବୁବେଳେ ପାଣିରେ ଭିଜେଇକି ରଖିଥିବେ। ଏବେ ଗୋଟେ ବଡ଼ କଡ଼େଇ ଗରମ କରିକି ସେଥିରେ ଟିକେ ସୋରିଷ ତେଲ ଦେଇ ବଡ଼ି ଭାଜି ଦେଇଥିଲୁ। ଆଉ ଟିକେ ତେଲ ଦେଇକି ତା ଦେହରେ ଫାଳେ ପିଆଜ, 2ଟା ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଟିକେ ସମୟ ଭାଜିଥିଲୁ। ତାପରେ ସେଥିରେ ପରିବା ସବୁ ଆଡ଼୍ କରିଥିଲୁ। ପରିବା ଟିକେ ସମୟ ଭାଜିଲା ପରେ ସେଥିରେ ବାଇଗଣ ଆଡ଼୍ କରିଥିଲୁ ଆଉ ପୋଇର ମଞ୍ଜି ବି ଆଡ଼୍ କରିଥିଲୁ। ଏବେ ପରିବା ସବୁରେ ହାଫ୍ ସ୍ପୁନ୍ର ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଭଲସେ ଟିକେ ସମୟ ଭାଜି ନେବା। ତାପରେ ସେଇଟା କଭର୍ କରିକି ସିଝିବା ପାଇଁ ପରିବା ଟିକେ ରଖିଦେବା। ଏବେ ଏଇଠି କଭର୍ ହଟେଇକି ଦେଖନ୍ତୁ, ପରିବା ଗୁଡ଼ା ହାଫ୍ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ ସୋରିଷର, ସେଇଟା ଆଡ଼୍ କରିବା। ଏଇଠି ମୁଁ ମସଲାରେ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 3ଟା ଶୁଖିଲା ଲଙ୍କା ସାଙ୍ଗରେ ଗୋଟେ କଲା ରସୁଣ। ଏବେ ପରିବା ସବୁରେ ଯେଉଁ ପୋଇର ପତ୍ର ଥିଲା, ସେଇଟା କାଟିକି ରଖିଥିଲି, ସେଇଟା ଆଡ଼୍ କରିଥିଲି। ଆଉ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ଆଡ଼୍ କରିଥିଲି। ଏବେ ଏସବୁକୁ 5ରୁ 7 ମିନିଟ୍ ଭଲସେ କଷି ନେବା। ଏବେ ଏଇଠି ଦେଖନ୍ତୁ, ମସଲା ସହିତ ପରିବା ଗୁଡ଼ା ସବୁ କେତେ ଭଲସେ ମିଶିଗଲାଣି ଆଉ ଟମାଟୋଟା ବି ସିଝି ଆସିଲାଣି ପୁରା। ଏବେ ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ବଡ଼ି ସବୁକୁ ଏବେ ଦେଇଦେବା। ମୁଁ ଜାଣିକି ଟିକେ ଅଧିକ ପାଣି ଦେଇଥିଲି, କାହିଁକିନା ବଡ଼ି ସବୁ ପାଣି ସୋକ୍ କରିନିଏ। ଏଇଠି ତରକାରୀ ଫୁଟିଲାଣି। ଆମେ ଯେଉଁ ଚିଙ୍ଗୁଡ଼ି ସବୁ ଭାଜିକି ରଖିଥିଲେ, ଏଇସବୁ ଦେଇଦେବା। ଏବେ ଚିଙ୍ଗୁଡ଼ି ଆଉ ବଡ଼ି ଦେଲା ପରେ ଆମେ ତରକାରୀକୁ ଆଉ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରାଇର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ପାଣି ରହିଥାଏ ଆମର ରାଇରେ। ଏବେ ଆମର ରାଇ ବନିକି ରେଡ଼ି ହେଇଗଲା। ସାଇଡ଼୍ରେ ଦେଖନ୍ତୁ, ଗୋଟେ କୁନି କଡ଼େଇରେ ରୋହି ମାଛର ମୁଣ୍ଡ ସ୍ପେଶାଲି ମୋ ପାଇଁ ତରକାରୀ ବନା ହେଉଥିଲା। ମୋତେ ମାଛର ମୁଣ୍ଡ ଖାଇବା ବହୁତ ପସନ୍ଦ। ସିରିୟସଲି କହୁଛି, ଚିଙ୍ଗୁଡ଼ି ରାଇ ବହୁତ ଟେଷ୍ଟି ଥିଲା। ଆମକୁ ତ ପୁରା ଛୋଟବେଳର ମାଆଙ୍କ ହାତ ରନ୍ଧା ପରିକା ଲାଗୁଥିଲା।